ନମସ୍କାର। ମୁଁ ମାନସ କୁମାର ସାହୁ, ସହ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସଦର, ଆପଣଙ୍କ ନିକଟରେ ଏକ ବିଧିବଦ୍ଧ କାର୍ଯ୍ୟକ୍ରମ ବିଷୟରେ ପ୍ରକାଶ କରେ। ଆଜିର ଏହି ବାର୍ତ୍ତା ଭିଡ଼ିଓଟି ବିଦ୍ୟାଳୟ ପାଠ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ପିତାମାତା, ବୁଦ୍ଧିଜୀବୀ ତଥା ଶିକ୍ଷା ମହଲର ସମସ୍ତ ବ୍ୟକ୍ତି ବିଶେଷ। ଆପଣ ସମସ୍ତେ ଜାଣିଥିବେ, ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ଏକ ସୁନ୍ଦର ତଥା ଅଭିନବ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମୋ ସ୍କୁଲ ଅଭିଯାନ। ପ୍ରିୟ ବନ୍ଧୁଗଣ, ଆମ ରାଜ୍ୟ ସରକାର 2018 ମସିହାରେ ଏହି ଅଭିନବ ପ୍ରକ୍ରିୟାଟି ଆରମ୍ଭ କରିବାକୁ ଯାଇଥିଲେ ଆମ ବିଦ୍ୟାଳୟ ବ୍ୟବସ୍ଥା। ତ ଆସନ୍ତୁ, ମୋ ବିଦ୍ୟାଳୟ ବା ମୋ ସ୍କୁଲ ଅଭିଯାନ ସମ୍ପର୍କରେ କିଛି କହିବାକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। ଏକ ପତ୍ରଟି ପାଠ କରୁଛି, ଆପଣମାନେ ଶୁଣିପାରିବେ। ପ୍ରିୟ ଶିଷ୍ୟ, ତୁ ବଡ଼ଟି ହୋଇଗଲୁ। ତୋତେ ଦେଖି ମୁଁ ଆଜି ବହୁତ ଖୁସି। ତୁ ନିଜ ଗୋଡ଼ରେ ଆଜି ନିଜେ ଠିଆ ହୋଇ ରୋଜଗାରକ୍ଷମ ହୋଇପାରିଛୁ ଜାଣି ଖୁସି ଲାଗିଲା। କାଲି ଭଳି ଲାଗୁଛି ଧନ, ଦିନେ ଅବୋଧ ଶିଶୁଟିଏ ହୋଇ ମୋ କୋଳରୁ ଆସିଥିଲି। ପାଟିରୁ କଥା ବାହାରୁନଥିଲା। ଧୀରେ ଧୀରେ ଅ ଠାରୁ କ୍ଷ ଯାଏ, ଏ ଠାରୁ 100 ଯାଏ ଶିଖି, ପାଠ ପଢ଼ି ଶିଖି ଓ ଶ୍ରେଣୀ ପରେ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ଉଚ୍ଚଶିକ୍ଷା ପାଇଁ ମୋର ବଡ଼ ଭାଇ ଘରକୁ ଚାଲିଗଲୁ। ତୁ ଭଲ ପଢ଼ୁଛୁ ଜାଣି ବହୁତ ଖୁସି ହୋଇଥିଲି। ତୁ ବଡ଼ ହୋଇ ମଣିଷ ଭଳି ମଣିଷଟିଏ ହେଲୁ। ମୁଁ କିନ୍ତୁ ଯେଉଁଠି ସେଇଠି ପଡ଼ି ରହିଛି। କେତେ ଆସୁଛ, କେତେ ଯାଉଛ, ହେଲେ ମୋ ମୁହଁ ସଭିଁ ଦେଖି ନ ଦେଖିଲା ପରି କରୁଛ। ହାୟ ମୋ କପାଳ! ତଥାପି ଅନେଇ ରହିଛି ସେଇ ଶୁଭ ଦିନକୁ, ସବୁଜିମା ଯେବେ କରିବୁ ଢାଙ୍କି ମୋର ଦେହ। ଏତି ତୋର ପ୍ରିୟ ସ୍କୁଲ। ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ ଭାବୁଥିବେ, ଇଟା, ପଥର, ଗୋଡ଼ି, ସିମେଣ୍ଟରେ ଗଢ଼ା ଏହି ଅନୁଷ୍ଠାନଟି ନିର୍ଜୀବ, ଜଡ଼। ବାସ୍ତବରେ ଜଡ଼ ହେଲେ ମଧ୍ୟ ଏହା ନିଜର ଆଶା ଅଛି, ଆଶ୍ୱାସନ ଅଛି, ଭାବ ଅଛି, ଅନ୍ତରଙ୍ଗ ଭାବର ଅଭିଜ୍ଞତା ରହିଛି। ସେ ଆଜି ଅ ଶିଖେଇ, ସେ କାଲି ଅ ଶିଖେଇଥିଲା, ଆଜି ଆପଣଙ୍କୁ ଆ ବୋଲି କହୁଛି। ଅ ବୋଲି ଅକ୍ଷରଟିଏ ଗୋଟିଏ ବାଡ଼ି ଦେଲେ ତା ଆ ହୋଇଥାଏ। ବାସ୍ତବରେ ଆମେ ଯଦି ବିଚାର କରିବା, ଏହା ଏକ ବଡ଼ ମସ୍କସ୍ତି କଥାଟିଏ ଅଟେ। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ନେବା ପାଇଁ ଆପଣଙ୍କ ନିକଟରେ ଆଗକୁ ଅନେକ ଗୁଡ଼ିଏ ବାର୍ତ୍ତା ଆଣିବି। ହେଲେ ପ୍ରାରମ୍ଭିକ ସ୍ତରରେ ମୁଁ ଆପଣଙ୍କୁ କହିବି, ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ଆମେ ତିନୋଟି ପର୍ଯ୍ୟାୟ ଦେଇ କରୁଛନ୍ତି। ପ୍ରଥମଟି, ବିଦ୍ୟାଳୟରେ ପାଠ ପଢ଼ିଥିବା ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ତିନୋଟି ପର୍ଯ୍ୟାୟରେ ସହଯୋଗ କରିପାରିବେ, ଯେପରିକି ସେବାଦାନ ମାଧ୍ୟମରେ କାର୍ଯ୍ୟକ୍ରମକୁ ବିକଶିତ କରିପାରିବା। ସେହିପରି ଭାବରେ ଆମେ କିଛି ବସ୍ତୁ ଦାନ କରିପାରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ଅତି ଦାୟିତ୍ୱପୂର୍ଣ୍ଣ କଥାଟି ହେଉଛି, ଆମେ ବିଦ୍ୟାଳୟକୁ ମଧ୍ୟ ନିଜ ରୋଜଗାରରୁ କିଛି ଅର୍ଥ ଦାନ କରିପାରିବା, ଯେଉଁ ଅର୍ଥ ସରକାରଙ୍କୁ ଆମେ ଦାନ କରିଦେଲେ ସରକାର ଆମକୁ ମ୍ୟାଜିକ୍ କାର୍ଡ଼ ହିସାବରେ ଦୁଇଗୁଣ କରିଦେଇଥାନ୍ତି, ଯାହାଦ୍ୱାରା 1 2 ଟଙ୍କା ମିଶି ଆମ ପାଖରେ 3 ଟଙ୍କା ହୋଇଯାଏ ଏବଂ ସେହି ପଇସାକୁ ଆମେ ସମସ୍ତେ ସୁବିଚାର ଭାବରେ, ସ୍ୱାଧୀନ ଭାବରେ ସ୍କୁଲ ପାଇଁ ଖର୍ଚ୍ଚ କରି, ବିନିଯୋଗ କରି ଏକ ସୁନ୍ଦର ବିକଶିତ ସ୍କୁଲରେ ଗଢ଼ି ଦେଇପାରିବା। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ମାନଙ୍କ ପାଇଁ ମୋ କାର୍ଯ୍ୟକ୍ରମ ଆହୁରି ଅନେକ ଗୁଡ଼ିଏ ତଥ୍ୟ ଆଣିବି। ତେବେ ବର୍ତ୍ତମାନ ପାଇଁ ଏତିକି। ନମସ୍କାର। ଆସନ୍ତୁ, ଆମେ ସମସ୍ତେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେବା। ଜୟ ଢେଙ୍କାନାଳ, ଜୟ ଓଡ଼ିଶା, ଜୟ ଶିକ୍ଷା ବ୍ୟବସ୍ଥା। ନମସ୍କାର।